ପୂର୍ବତନ ଶିକ୍ଷକଙ୍କ ବିୟୋଗରେ ସ୍ମୃତି ସଭା ଅନୁଷ୍ଠିତ। ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ଅନ୍ତର୍ଗତ ତାଡ଼ତା ହାଇସ୍କୁଲରେ ପୂର୍ବତନ ପ୍ରଧାନ ଶିକ୍ଷକ ସ୍ୱର୍ଗତ ଶ୍ରୀଯୁକ୍ତ ବିନୋଦ ବିହାରୀ ଦାସଙ୍କ ବିୟୋଗରେ ସ୍ମୃତି ସଭା ଅନୁଷ୍ଠିତ ହୋଇଛି। ଏହି ସଭାରେ ସ୍କୁଲର ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ଅଶୋକ କୁମାର ପ୍ରଧାନ ସଭାପତିତ୍ୱ କରିଥିଲେ ଏବଂ ମୁଖ୍ୟ ଅତିଥି ଭାବେ ଶ୍ରୀଯୁକ୍ତ ଲକ୍ଷ୍ମଣ ସେନାପତି ଏବଂ ସମାଜସେବୀ ଶ୍ରୀଯୁକ୍ତ ସୁଦର୍ଶନ ପ୍ରଧାନ, ପୂର୍ଣ୍ଣଚନ୍ଦ୍ର ପ୍ରଧାନ, ମଧୁସୂଦନ ସାହୁ, ପୂର୍ଣ୍ଣଚନ୍ଦ୍ର ବାଘ ପ୍ରମୁଖ ଯୋଗ ଦେଇଥିଲେ ଏବଂ ପୂର୍ବତନ ଛାତ୍ରଛାତ୍ରୀମାନେ ମଧ୍ୟ ଯୋଗ ଦେଇଥିଲେ। ଏହି ସଭାରେ ସ୍ୱର୍ଗତ ଶ୍ରୀଯୁକ୍ତ ବିନୋଦ ବିହାରୀ ଦାସଙ୍କ ସ୍ମୃତିକୁ ମନେ ପକାଇ ପୂର୍ବତନ ଛାତ୍ରଛାତ୍ରୀ ଭାବବିହ୍ୱଳ ହୋଇଯାଇଥିଲେ ଏବଂ ସ୍କୁଲର ଛାତ୍ରଛାତ୍ରୀମାନେ ମଧ୍ୟ ଉପସ୍ଥିତ ଥିଲେ। से जेभଳି भाବରେ ଆମକୁ ଶ୍ରଦ୍ଧା କରୁଥିଲେ, ସ୍ନେହ କରୁଥିଲେ, ପିତା ପୁତ୍ର ସ୍ନେହ ଠାରୁ ଅଧିକ ଥିଲା। ଆମେ ସମସ୍ତେ ବିଦ୍ୟାଳୟରେ ଯେତେବେଳେ ପ୍ରଥମ କରିକି ମାନେ ସେଇ ବିଦ୍ୟାଳୟ ଖୋଲିଲା, ଭଲ ରେଜଲ୍ଟ କରିବା ପାଇଁ ଏଠି ମଧ୍ୟ ଆମେ ଗାଁର ପିଲା ହେଲେ ମଧ୍ୟ ହଷ୍ଟେଲରେ ରହୁଥିଲୁ। ଏଠି ବହୁ ମାନେ ସବୁ ଶିକ୍ଷକ ପ୍ରାୟ ରହୁଥିଲେ। ଆମେ ସେଇ ଶିକ୍ଷକମାନଙ୍କ ଗହଣରେ 24 ଘଣ୍ଟା କଟାଉଥିଲୁ। ତାଙ୍କର ଆଦର୍ଶ, ତାଙ୍କର ଆଚାର ବ୍ୟବହାର ଏ ସବୁକିଛି ଦ୍ୱାରା ଆମେ ସମସ୍ତେ ଅନୁପ୍ରାଣିତ ହୋଇଛୁ। ତେଣୁ ଏଇ ଆଜି ତାଙ୍କର ତିରୋଧାନ ଦିବସରେ ତାଙ୍କର ଶ୍ରଦ୍ଧାଞ୍ଜଳି ସଭା ଆମେ ଆୟୋଜନ କରିଛୁ। এই আয়োজন সভায় যদি আমি তাঁকরি আদর্শকে গ্রহণ করিপারা এবং আজির সমাজের ছাত্রছাত্রী সেমানে আজির সমাজের ছাত্রছাত্রী ভিতরে এই প্রকার সম্পর্ক প্রায় নাই কহিলে চলে। তেমন সেই সম্পর্ক অটুট রহু, পিলাମାନଙ୍କ মধ্যে মোর ହେଉଛି আজির অনুচিন্তা হওয়া দরকার। आम विद्यालय प्रधान शिक्षक स्वर्गत विनोद बिहारी दास स्मृति उद्देश्य श्रद्धांजलि ज्ञापन करने सभा आम आयोजन करूँ श्रद्धासुमन अर्पण करूँ। पुरातन छात्र आसछन्ति आम छात्री शिक्षक शिक्षयित्री परिचालक सदस्य मैंने समस्त उपस्थित अच्छा समस्त अज्ञात आज श्रद्धासुमन अर्पण कर गुरुजी प्रिय हेड सार श्रीजुक्त विनोद बिहारी दास सी गत 5 तारिख दिन देहांत होती स्वर्गारोहण कर आम सब आज एकत्रित हो शोक सभा पालन कर प्रति माने श्रद्धांजलि ज्ञापन कर